ଯାହା ଆମେ ଡ୍ରାଇଭର ଆଉ ଲୋକାଲି ଆମେ ଯେତିକି ଖବର ପାଇଛୁ, ଜିନିଷର କଷ୍ଟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ସେଗୁଡ଼ା ସବୁ ଆପଣଙ୍କର ମେଡ଼ିକାଲ ଇନ୍ଷ୍ଟ୍ରୁମେଣ୍ଟରେ ୟୁଜ୍ ହୁଏ, ଆମର ପ୍ଲେଟ୍ ଅନ୍ୟାନ୍ୟ ପଦାର୍ଥ ତିଆରି ହୁଏ। ଗୋରୁ ପଡ଼େ ଏବେ ଗୋରୁ ହାଡ଼ର ଚୋରା ଚାଲାଣ। ପଶ୍ଚିମବଙ୍ଗର ଗୋରୁ ମାଫିଆଙ୍କ ନଜର ଏବେ ଭୁବନେଶ୍ୱରରେ। ଜଟଣୀରୁ ଯେତେବେଳେ ପଶ୍ଚିମବଙ୍ଗକୁ ଗୋରୁ ହାଡ଼ ପାଖାପାଖି 9,950 କେଜିର ଗୋରୁ ହାଡ଼ ଚାଲାଣ ହେଉଥିଲା, କମିଶନରେଟ୍ ପୋଲିସର ତମାଣ୍ଡୋ ଥାନା ବର୍ତ୍ତମାନ ମାଡ଼ି ବସିଥିଲା। ଏବଂ ଆମ ସହିତ ଅଛନ୍ତି ତମାଣ୍ଡୋ ଥାନା IIC, ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଅପରେସନ୍ ଥିଲା ଏବଂ 9,950 କେଜିର ଗୋରୁ ହାଡ଼ ଚାଲାଣ? ଏ ଗୋଟେ ହ୍ୟୁଜ୍ ଆମାଉଣ୍ଟ। ଯେତେବେଳେ ରାଜଧାନୀ ଉପକଣ୍ଠ ଏରିଆରେ ହେଉଛି, ଏ ଯେଉଁ 3 ଅଭିଯୁକ୍ତ ଧରା ହେଲେ, କିଛି ଆଡମିଟ୍ କରିଛନ୍ତି କି ଏମାନେ କେଉଁଠିକି ଚାଲାଣ କରୁଥିଲେ? ଏତେ ଗୋରୁ ହାଡ଼ କେଉଁଠି ଗୋରୁମାନଙ୍କୁ ମରାଯାଉଛି? ଗତ 15/6/2023 7:30-8 ଭିତରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ ହୁଣ୍ଡାଇ ଶୋରୁମ୍ ପାଖରେ ଗୋଟେ ଗୋରୁ ହାଡ଼ ବୋଝେଇ ଟ୍ରକ୍ ବେଣା ପଞ୍ଜୁରୀରୁ ୱେଷ୍ଟ ବେଙ୍ଗଲ ଚାଲାଣ ହେଉଛି। ସେଟାକୁ ଯାଇ ଆମେ ଗାଡ଼ିଟିକୁ ଅଟକାଇଲୁ। ଗାଡ଼ିଟିକୁ ଅଟକାଇଲା ପରେ ଡ୍ରାଇଭରକୁ ପଚାରିବାରେ ଡ୍ରାଇଭର କନଫେସ୍ କଲେ ଯେ ଏଥିରେ ଗୋରୁ ହାଡ଼ ଲୋଡ଼୍ ଅଛି ଆଉ ବେଣା ପଞ୍ଜୁରୀରୁ ୱେଷ୍ଟ ବେଙ୍ଗଲ ଯାଉଛି। ତାପରେ ଆମେ ତାଙ୍କୁ ଥାନାକୁ ଆଣି ସମ୍ପୂର୍ଣ୍ଣ ରୂପେ ଭେରିଫାଏ କଲୁ। ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନଥିଲା ଚାଲାଣର। ତାପରେ ସେଇ ମାନେ ରିପୋର୍ଟ ଉପରେ ଗୋଟେ କେସ୍ ନମ୍ବର 152/2023 under Section 379 429/34 IPC 11 PCA Act 3 ED Act ଆଉ 7 ପ୍ରିଭେନ୍ସନ୍ ଅଫ୍ ଓଡ଼ିଶା କାଓ ସ୍ଲଟରିଂ ଆକ୍ଟରେ କେସ୍ ହେଇଛି। 3 ଜଣ ଡ୍ରାଇଭର ସମେତ 3 ଜଣ କୋର୍ଟ ଚାଲାଣ ହୋଇଛନ୍ତି। 3 ଅଭିଯୁକ୍ତ ଡ୍ରାଇଭର ସମେତ 3 ଜଣ ଯାକ ୱେଷ୍ଟ ବେଙ୍ଗଲର, ଏମାନଙ୍କର ଦାୟିତ୍ୱ ଥିଲା ଏମାନେ ଏଠୁ ଚାଲାଣ କରିକି ଦେବେ, କିନ୍ତୁ ଏତେ ଗୋରୁ ଏଠି ମାରୁଛି କିଏ, କେଉଁଠି ମରା ହେଉଛି, ସେ ନେଇ ସାର୍ କିଛି ଏମାନେ କହିଛନ୍ତି? କାହା ପାଖରୁ ଏମାନେ ଚାଲାଣ କରୁଥିଲେ, କାହା ପାଖକୁ ନେଉଥିଲେ? ହଁ, ସେମାନେ କହିଛନ୍ତି ଯେ ଜଟଣୀ ଥାନା ଅନ୍ତର୍ଗତ ବେଣା ପଞ୍ଜୁରୀ ଗାଁର ଜଣେ ବ୍ୟକ୍ତି ତାଙ୍କୁ ଗାଡ଼ି ଲୋଡ଼୍ କରି ପଠାଇଛି, ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ସେ ଲୋକ ପାଖରେ ପହଞ୍ଚିବୁ, ଆଉ କେଉଁଠିକି ଯାଉଥିଲା ୱେଷ୍ଟ ବେଙ୍ଗଲ ସେଠିକି ବି ଯାଇ ପହଞ୍ଚିବୁ, ଆମର ତଦନ୍ତ ଚାଲିଛି। ସାର୍, ଏତେ ଏମାଉଣ୍ଟର ପାଖାପାଖି 10,000 କେଜି, 9,950 କେଜି, 10,000 କେଜି ହେବ, ଏତେ ସାର୍ ଏମାଉଣ୍ଟର ଗୋରୁ ହାଡ଼ କେଉଁ କାମରେ ୟୁଜ୍ ହୁଏ? ସେମାନେ ଯେଉଁ କାମ ପାଇଁ ଦେଇଛନ୍ତି ଏବଂ ତା'ର ଯେମାନେ ଯେହେତୁ ଚାଲାଣ କରୁଥିଲେ, ତା'ର ସାର୍ କଷ୍ଟ କେତେ ହେବ? ପ୍ରାୟ ଏମାନେ ତ କିଣିକି ନେଉଥିବେ, ଯାହା ହେଲେ ବି ତା ପାଇଁ କିଛି କଷ୍ଟ ବିୟର କରୁଥିବେ। ଯାହା ଆମେ ଡ୍ରାଇଭର ଆଉ ଲୋକାଲି ଆମେ ଯେତିକି ଖବର ପାଇଛୁ, ଜିନିଷର କଷ୍ଟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ସେଗୁଡ଼ା ସବୁ ଆପଣଙ୍କର ମେଡ଼ିକାଲ ଇନ୍ଷ୍ଟ୍ରୁମେଣ୍ଟରେ ୟୁଜ୍ ହୁଏ, ଆମର ପ୍ଲେଟ୍ ଅନ୍ୟାନ୍ୟ ପଦାର୍ଥ ତିଆରି ହୁଏ, ଏସବୁ ବାହାର ଦେଶକୁ ବି ଟ୍ରାନ୍ସପୋର୍ଟ ହୁଏ ଡ୍ରାଇଭରଙ୍କର କନଫେସନ ଅନୁସାରେ ଦେଶକୁ ଯାଏ। ସାର୍, ଏଇଟା ଫାର୍ଷ୍ଟ ଟାଇମ୍ କି ଆଗରୁ ଏମାନେ ରିପିଟେଡ଼ଲି କରୁଛନ୍ତି ସେ ନେଇ କିଛି ସାର୍ ସେମାନେ? ନାଇଁ, 2-3 ମାସ ବ୍ୟବଧାନରେ ସେମାନେ ନିଅନ୍ତି ବୋଲି ଡ୍ରାଇଭରଙ୍କର ଷ୍ଟେଟମେଣ୍ଟ। ନିହାତି ଭାବରେ ଆମ ସହିତ ଦେଖୁଥିଲେ, ଯାହା ଆଲୋଚନା କରୁଥିଲେ ଆମ ସହିତ IIC ଥିଲେ, ତମାଣ୍ଡୋ ଥାନା IIC। ଏବଂ ଏ ନେଇ ଆଗକୁ ତଦନ୍ତ ଜାରି ରହିଛି, ଯେଉଁମାନେ ଏ ପଛରେ ଅଛନ୍ତି, ଯେଉଁ ଜାଗାକୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ କରାଯିବ। ଏବଂ ଏଇ ଯେଉଁ ରାକେଟ୍ ଗୋରୁ ହାଡ଼ ଚାଲାଣର ଗୋଟେ ବଡ଼ ରାକେଟ୍ ବର୍ତ୍ତମାନ ତମାଣ୍ଡୋ ଥାନା ହାତରେ ଲାଗିଛି, ତା'ର ପର୍ଦ୍ଦାଫାସ୍ କରିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।